ଭଉଣୀଙ୍କର ଯେଉଁ ଏତେ ବଡ଼ ଲସ୍ ହେଇଛି, ତାଙ୍କର ହଜବେଣ୍ଡଙ୍କର ଡେଥ୍ ହେଇଛି, ତାର ତ ଆମେ କୌଣସି ପ୍ରକାରେ କ୍ଷତିପୂରଣ ଆମେ କରିପାରିବାନି। ତ ମୋତେ ବହୁତ ଖରାପ ଲାଗୁଛି, ଭଉଣୀଙ୍କର ଆବାଜ ଶୁଣିଲେ ମଧ୍ୟ ଖରାପ ଲାଗୁଛି, ଯେଉଁଟାକି ପିହୁର ମାଆଙ୍କର ବି କହୁ ମୁଁ ଶୁଣିଥିଲି ଏବଂ ପରିମାର ବି କହୁ ମୁଁ ଶୁଣିଥିଲି, କିନ୍ତୁ କୌଣସି ନାରୀକୁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି। ଯେଉଁଟାକି ଆଜିର ଯେଉଁ ସରକାର କହୁଛନ୍ତି କି ଆମେ ନାରୀକୁ ସମ୍ମାନ ଦେଉଛୁ, ଆମେ ନାରୀଙ୍କୁ ସବୁବେଳେ ଆଗରେ ରଖୁଛୁ, ଆମେ ନାରୀ ପାଇଁ ଲଢ଼େଇ କରୁଛୁ, ଆମେ ମୋ ସରକାରରେ ଯେଉଁ ଫୋନ୍ କଲ୍ ଆସୁଛି କି FIR ଦର୍ଜ ହେଲା ପରେ ଫୋନ୍ କଲ୍ ଆସୁଛି କି ଆପଣଙ୍କୁ ଥାନାରେ କେମିତି ବ୍ୟବହାର ଦେଲେ, ଆପଣ ଥାନାରେ ଠିକ୍ ହିସାବରେ ଗଲେ, ଆପଣଙ୍କର FIR ରେଜିଷ୍ଟର ହେଲା, ସେସବୁ ଜିନିଷ ଯଦି କୌଣସି ଲେଡ଼ିଜ୍ ଯାଇକରି କମ୍ପ୍ଲେନ୍ କରୁଛନ୍ତି ତାହେଲେ ଫଟକିରି ସାଙ୍ଗେ ସାଙ୍ଗେ ତ ପୁଲିସର ଏଗେନଷ୍ଟରେ ବି ଯଦି ମୁଁ ଦେଖୁଥିଲି ସେ କପିଟା, ପୋଲିସର ଏଗେନଷ୍ଟରେ ଯେତେବେଳେ ସେ FIR କରୁଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ପୋଲିସର ଏଗେନଷ୍ଟରେ FIR ଦର୍ଜ ହେଇଯିବା କଥା, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇନି। ତ ଏ ଭଉଣୀ ଜଣଙ୍କୁ କେମିତି ବିଶ୍ୱାସ ଲାଗିବ ପୋଲିସ ଉପରେ, ପ୍ରଶାସନ ଉପରେ? ଯଦି ଏଥିପାଇଁ ତ ପରୀର ମା ସୁଇସାଇଡ଼ କରିବା ପାଇଁ ଚେଷ୍ଟା କରିଥିଲେ, ଏଥିପାଇଁ ତ ପିହୁର ମା କାନ୍ଦି କାନ୍ଦି ବହୁତ ରିକ୍ୱେଷ୍ଟ ମଧ୍ୟ କରିଥିଲେ କିନ୍ତୁ ତାଙ୍କର କଥା କିଏ ଶୁଣୁନଥିଲେ। ଯଦି ଆପଣଙ୍କର ନେତା ମନ୍ତ୍ରୀ ସମସ୍ତେ ଯଦି 302 ଦଫାରେ ଅଛନ୍ତି ଆଉ ସେମାନେ ବାହାରେ ଖୁଲମ ଖୁଲା ବୁଲୁଛନ୍ତି ଏବଂ ତାଙ୍କର କୌଣସି ପ୍ରକାର କିଏ ମଧ୍ୟ କିଛି କରିପାରିଲେ ନାହିଁ ଏବଂ ଏବେ ବି ସେ ଆରାମରେ ବୁଲୁଛନ୍ତି ତାଙ୍କର 302 ଦଫା ଲାଗିକରି ମଧ୍ୟ, ଆପଣ ଦେଖୁନାହାନ୍ତି ପରୀ ମର୍ଡ଼ର କେସ୍ରେ ମଧ୍ୟ ମନ୍ତ୍ରୀ ଜଣଙ୍କ ସମ୍ପୃକ୍ତ ଥାଇ ମଧ୍ୟ ତାଙ୍କର କୌଣସି ପ୍ରକାର କିଛି କ୍ଷତି କିଏ କରିପାରିଲେନି। ଯଦି ମନ୍ତ୍ରୀମାନେ ସମ୍ପୃକ୍ତ ଥାଇକରି ଆପଣ ଇଏ ବର୍ଦ୍ଧିର ପାୱାର ଦେଖାଉଛନ୍ତି ଦଳିତ ଗରିବ ଗୋବିନ୍ଦଙ୍କ ଉପରେ, ସେହି ବରଗଡ଼ରେ ଗାଇସିଲଟରେ ପ୍ରଣୟ ସାହୁ ଉପାଧ୍ୟକ୍ଷ ଏବଂ ବିଜେଡ଼ି ନେତା ଥାନାରେ ପଶିଲେ, ତାଙ୍କ ଲୋକଙ୍କୁ ନେଇକି ଗୁଣ୍ଡାଙ୍କୁ ନେଇକି ଥାନାରେ ପଶିଲେ, ମହିଳା କନଷ୍ଟେବଳଙ୍କୁ ମାଡ଼ ମାରିଲେ, ଧମକ ଦେଇକି ଆସିଲେ, ତାଙ୍କର କିଛି କରିପାରିଲେନି। ଏତେ ଦିନ ହେଇଗଲା ତାଙ୍କର କିଛି କରିପାରିଲେନି। ଏ ବିଚରା ଗୋବିନ୍ଦର 2 ମାସ ତଳର କେସ୍ରେ ରାତି ଅଧରେ ଆସିକି ଉଠେଇ ନେଇକି ପିଟିପିଟି ମାରିଦେଲେ ବୋଲି ଅଭିଯୋଗ ହେଉଛି। ବିନ୍ଦା ମ୍ୟାଡ଼ମ୍, ପୁଣି ସେଇ କଥା ସାର୍, ପୁଣି ସେଇ କଥା ମୁଁ କହିବା ପାଇଁ ଚାହୁଁଛି କି ଗରିବ ଲୋକଙ୍କୁ ଏମାନେ ଟାର୍ଗେଟ୍ କରିଛନ୍ତି। ଗୋଟେ ମହିଳା ଜଣଙ୍କୁ ଯେଉଁ ଥାନାରେ ବାଡ଼େଇଲେ ତା ଉପରେ କିଛି ଆକ୍ସନ୍ ହେଲାନି, ଏମାନେ ବର୍ଦ୍ଧିର ପାୱାର ଦେଖାଉଛନ୍ତି, ଏମାନେ କୌଣସି ନା ପ୍ରକାର ସରକାରଙ୍କର ଆଶୀର୍ବାଦ ଅଛି ୟାଙ୍କ ଉପରେ ଯେ ସେଇ ପାୱାର ଦେଖାଉଛନ୍ତି। ଏମାନେ କି ପାୱାର ଦେଖାଉଛନ୍ତି କି କମସେ କମ୍ ଗରିବ ଲୋକଙ୍କୁ ତ ସାହାଯ୍ୟ କରନ୍ତୁ। ଏଇଟା ପୁଣି ଥରେ ମୁଁ କହିବା ପାଇଁ ଚାହୁଁଛି କି ସେ ଜଣେ ଗରିବ ଲୋକ ବୋଲିକରି 2 ମାସରେ ତାଙ୍କୁ ଯେଉଁ FIR ଦର୍ଜ ହେଇଛି ଆପଣ ଉଠେଇ ନେଲେ, କିନ୍ତୁ ବର୍ଷ ବର୍ଷ ଯେଉଁ କେସ୍ ପେଣ୍ଡିଂ ହେଇକରି ପଡ଼ିଛି ସେଇଟା ମାନଙ୍କ ଉପରେ ତ ଆପଣ କିଛି ଆକ୍ସନ୍। ପୁଲିସ କାହା ପାଇଁ? ଏ ପୁଲିସ ଲୋକଙ୍କ ସୁରକ୍ଷା ପାଇଁ ନା ସରକାରୀ ଦଳର ଏଜେଣ୍ଟ ଆଉ ସରକାରୀ ଦଳର ନେତା ମନ୍ତ୍ରୀ ବିଧାୟକଙ୍କ ସୁରକ୍ଷା ପାଇଁ? ଏ ପ୍ରଶ୍ନ ମୁଁ କରୁନି, ଏ ପ୍ରଶ୍ନ ଓଡ଼ିଶାର ସାଧାରଣ ଗରିବ ଓଡ଼ିଆ ଏ ପ୍ରଶ୍ନ କରୁଛି, ଯାହାର ଉତ୍ତର DGP ଅଭୟ ରଖନ୍ତୁ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରଖନ୍ତୁ।